ଓ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଇଏ ବର୍ଷା। ଆଜି ରଜ ସଂକ୍ରାନ୍ତି ବୁଲାବୁଲି କରିବି। ସକାଳୁ ବର୍ଷା ହଉଛି ଯେ ବର୍ଷା ଛାଡିବା ନାହିଁ ଧରୁନି। ଏ ବର୍ଷା ପାଗକୁ ଦେଖି ବୋଉ ଦେଖି କଣ କରୁଛି ଦେଖି। ଅଭିଜ୍ଞତାର ନିଦ ଭାଗିଲା ଆଉ କଣ କରିବି। ଇଏ ବର୍ଷା ପାଗକୁ ରଜ ସଂକ୍ରାନ୍ତି ଆଜି ପିଠା ଟିକେ କରୁଛି, ଘୁଗୁନି ତରକାରୀ ଟିକେ କରିବି, ଆଉ କଣ କରିବି। ମୋ ବୋଉ ସକାଳୁ ଉଠିକିରି ହେଇ ପିଠା ପିଠା କରି ସବୁ ରେଡି କରୁଛି ଆଉ। ବୋଉ ବସିଗଲା ପିଠା କରିବାକୁ। ଏ ପିଠା କେମିତି କରିବୁ ବୋଉ? ଏ ବୋଉ ଏ ପିଠା କେମିତି କରିବୁ? କେମିତି ଆଉ କରିବି, ନଡିଆ ତ ନାହିଁ, ଆଉ ୟାକୁ କାକରା କରିଦବା, କାକରା କରି ଛାଣିଦବା। ଆଉ ମତେ ଧରେଇ ଦେଲା ପିଠା କରିବାକୁ। ଆରେ ମୁଁ ପାରିବି, ମତେ ଧରେଇ ଦେଲୁ। ତୁ କର କେମିତି କରିବୁ। କେମିତି କି ଗରମ ହେଇଛି, କେତେ ଜୋର ଗରମ ହେଇଛି। ତୁ ଆସି ଚକଟା ଆସେ ନେ କର। କାକେରା ଟିକେ ଖାଇବ ବୋଲିକିରି ଇଏ ମତେ ଧରେଇ ଦେଉଛି କାମ କରିବାକୁ। କଣ କରିବା, କେହି ତ ନାହାନ୍ତି କରିବାକୁ, ଆଉ କରିବାକୁ ପଡିବ ଆଉ। ଟିକେ ହାତ ଲଗେଇ ନେଉଛି ଆଉ। ମୋ ବୋଉ ମତେ ଏପଟେ ଚକଟି ଦଉଛି, ମୁଁ ଏପଟେ ସବୁ ଜାଗା ବେଲିକି ରଖୁଛି। ତମମାନଙ୍କ ଘରେ ସବୁ କଣ କଣ ହେଇଛି ସବୁ କମେଣ୍ଟ ବକ୍ସରେ ଲେଖିକି ପଠେଇବ। କଣ କରିବା, ଗରିବ ଘରେ ଯାହା ଅଛି ତାହା ଖାଇବା ଆଉ। ଯା ଏ ହଉଛି ଆଉ। ଆରେ ମୁଁ ବେଲି ବେଲି ଏତେ ବେଲି ସାଇলাই। ଏ ବୋଉ ନେ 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 ୟାକୁ ଛାଣିବୁ ନେ। ଏ ବର୍ଷା ପାଗକୁ କାକେରା ବି ଛଣା ହଉଛି। ଓ ଦେଖିକି ତ ମୋ ପାଟିରୁ ଲାଳ ବହି ପଇଲାଣି। ସେପଟେ ମୋ ନାଁ ବି କରିକି ରଖିଛି, ମୁଁ ଛାଣିବି ତାକୁ। ନିଦୁରା ଓ ଇଏ ଦେଖିକିରି ପାଟିରୁ ନାଳ ବୋଇଲାଇ। ଆଜି ରଜ ସଂକ୍ରାନ୍ତି, ଏ ବର୍ଷା ପାଗକୁ ଏ କାକେରା ଦେଖି କେମିତି ହେଇଛି ଦେଖି। ପୁରା ଜମି ଯାଇଛି ପାଗକୁ ଏ କାକେରା, ପୁରା ଜମିଗଲା ଆଉ। ଦେଖୁଛ କଣ, ଆସ ସମସ୍ତେ ଖାଇବ।